ଜମାବନ୍ଦୀ ପରେ ଚେତା ପଶିଲା। ରାଜଧାନୀ ରାସ୍ତାରେ କାରଣ ଖୋଜିଲେ ମେୟର। ଟିମ୍ ସହ ଜଳବନ୍ଦୀ ସମସ୍ୟା ବୁଲି ଦେଖିଲେ। ବର୍ଷା ପରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଯୁଆଡ଼େ ଦେଖିବ ପାଣି ଆଉ ପାଣି, ଜଳବନ୍ଦୀ ସହରବାସୀ। ଏହାପରେ କାରଣ ଖୋଜିଲେ ବିଏମ୍ସି ମେୟର। କଟକ ରୋଡ୍, ବମିଖାଲ, ଏସ୍ପ୍ଲାନେଡ୍ ସାମ୍ନା, ଲକ୍ଷ୍ମୀ ସାଗର, ବଡ଼ସାହି, ଇସ୍କନ ମନ୍ଦିର ଜଳବନ୍ଦୀ ସମସ୍ୟାକୁ ବୁଲି ଦେଖିଛନ୍ତି ଖୋଦ ମେୟର। ଡ୍ରେନ୍ ଉପରେ ବେଆଇନ ନିର୍ମାଣ ମୁଖ୍ୟ ସମସ୍ୟା। କେଉଁଠି ଘର ତ ଆଉ କେଉଁଠି ଦୋକାନ ଘର ନିର୍ମାଣ ଯୋଗୁଁ ଡ୍ରେନ୍ ପୋତି ହୋଇପଡ଼ିଛି। ଲକ୍ଷ୍ମୀସାଗର ବଡ଼ସାହିରେ ଜଳବନ୍ଦୀ ସମସ୍ୟା ବୁଲି ଦେଖିବା ବେଳେ ମେୟର ଏବଂ ଷ୍ଟାଣ୍ଡିଂ କମିଟିର କିଛି ସଦସ୍ୟଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ଯେଉଁ ପାଣି ଜମୁଛି ସେଇ କ୍ରମରେ ହିଁ ଆମେ ଏଗୁଡ଼ାକ ସବୁ ଭିଜିଟ୍ କରୁଛୁ। କିଭଳି ଭାବରେ ଡ୍ରେନ୍ ଉପରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ଅନେକ ଜାଗାରେ ବ୍ଲକ୍ କରିଦେଉଛନ୍ତି, ଯେଉଁଥିପାଇଁ ଡ୍ରେନେଜ୍ ଗୁଡ଼ିକ ସଫା ହେଇପାରୁନି। ଆପଣମାନେ ଦେଖିଥିବେ ଏଠି ଆଟାଚ୍ ଷ୍ଟ୍ରେଚ୍ ଗୋଟେ ରହିଛି, ରୋଡ୍ ସବୁ ବଢ଼େଇକି ଲୋକମାନେ ଦୋକାନୀମାନେ କରିଦେଇଛନ୍ତି, ତେଣୁ ଡ୍ରେନ୍ ସଫା ହେଇପାରୁନି। ଡ୍ରେନେଜ୍ ଯେଉଁଟା ପାଣିଟା ହେବା କଥା ସେଇଟା ହେଇପାରୁନି, ଫଳରେ ଏଇ ଯେଉଁ ଓଭରଫ୍ଲୋ ହେଇକି ଏଗୁଡ଼ା ସବୁ ବୁଡ଼ୁଛି। ବିପଦ ସଂକୁଳ ସ୍ଥାନକୁ ସିଟି ଇଞ୍ଜିନିୟର ଚିହ୍ନଟ କରିଛନ୍ତି। କାଲିଠୁ ଉଚ୍ଛେଦ କାମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। କଟକ ରୋଡ୍ ଏବଂ ବମିଖାଲର 80% ରାସ୍ତାକଡ଼ ଜମି ଜବରଦଖଲ ହୋଇଛି, ଯାହା ପାଣି ଜମିବାର ମୁଖ୍ୟ କାରଣ। ପାଣି ଜମିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ଏଇ ଏଇ ଜାଗା ଗୁଡ଼ା ଯେଉଁ ଭଲନରେବୁଲ ପ୍ଲେସେସ୍, ସେଇଟା ଆମେ ବୁଲିକି ଦେଖୁଛୁ ଯେ ଏନକ୍ରୋଚମେଣ୍ଟ କାହା ଉପରେ ଅଛି, କ'ଣ ଆକ୍ସନ୍ ନିଆ ହେବ, କ'ଣ କେତେଟା ଆମେ ଗତ ବର୍ଷ ଏନକ୍ରୋଚମେଣ୍ଟ ଫ୍ରି ହେଇଥିଲା, ତାପରେ ବି କାହିଁକି ପାଣି ଜମୁଛି, ସେଇ ରିଜିନ୍ ଗୁଡ଼ା ଆମେ ଦେଖୁଛୁ। ବର୍ଷା ହେଲେ ଭୁବନେଶ୍ୱରରେ ପାଣି ଜମିବା ଏକ ପ୍ରକାର ନିଶ୍ଚିତ। ତେବେ ଏହି ସମସ୍ୟାକୁ ନୂଆ ମେୟର କିଭଳି ସମାଧାନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।